ଆଜ୍ଞା, ସିଏ ନିଆଳି ଛେନା ହଉ କି ବାଲେଶ୍ୱରରେ ବଡ଼ ବଡ଼ ଗୁଲୁଗୁଲା ହଉ, ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଯାହା ନାଗୁଛି, ଦାଣ୍ଡ ମଝିରେ କ୍ଷୀର ଗରମ ପ୍ରକ୍ରିୟାଟା ପୁରା ଆରମ୍ଭ ହେଇଗଲାଣି। ଗରମ ଗରମ ଖାଇବା। ଗରମ ଗରମ ଖାଇବା ମନା, ସେଟା ଠିକ ଯେ, କିନ୍ତୁ ଭାଇନାଙ୍କ ସିଲିଣ୍ଡରରୁ ଯୋଉ ଭଳିଆ ଗ୍ୟାସ ଖାଲି ବାହାରି ଚାଲିଛି, ତମ କ୍ଷୀର କ'ଣ, ତମ କ୍ଷୀର ଆଟିକା ଫାଟିକି ପା ପୁରା ବୋହିଯିବ। ହାତ ଲଗାନା, ଆରେ ନା ନା ନା। କି କଥା କହୁଛ ଭାଇ? କ'ଣ ଆମର ବୁକା ଖାଲି ହାତ ନଗେଇବେ? ଏକାଥରେ ସିଏ ମୁହଁ ନଗେଇକି ଚାଟି ଦେବେ ନା ଆଉ। ନହେଲେ କ୍ଷୀର ତଳ ଗଡ଼ି ପଇନେ ପାଞ୍ଚ ଲୋକ ଆସିକି ମୁହଁ ମାରିଦେବେ। ଭାଇ, ତମେ ଗୋଟେ କାମ କର, ତମ ସିଲିଣ୍ଡରକୁ କାନ୍ଧରେ ଧର, ଭାଉଜ ତମ କ୍ଷୀର ଆଟିକାକୁ ଧର, ନେଇକି ଘରକୁ ପଳୁଅ, ସେଇଠି ଗରମ କରିବ। ଏଠି ଦାଣ୍ଡ ମଝିରେ କାହିଁକି କ୍ଷୀର ଗରମ କରୁଛ? ଚପ୍, କୁଆଡୁ ଆଇଛନ୍ତି।